ସ୍କୁଲରେ ଥିବାବେଳେ ବାର୍ଷିକ ପରୀକ୍ଷା ସରୁ ସରୁ ହଉଥିଲା ଗ୍ରୀଷ୍ମ ଛୁଟି, ଯୋଉଟାକୁ ଆମେ ଗ୍ରୀଷ୍ମ ଅବକାଶ ବି କହୁଥିଲୁ। ଆଜିକାଲି ତ ସବୁ ପିଲାମାନେ ସମର ଭେକେସନ କହୁଛନ୍ତି। ଟ୍ରେଣ୍ଡ ଚାଲିଛି, ସମର ଭେକେସନରେ କୁଆଡେ ଟ୍ରିପ୍ ଯିବା। ବଟ୍ ଆମ ଟାଇମରେ ସମର ଭେକେସନ ଟ୍ରିପ୍ ର ମିନିଂ ହଉଥିଲା ଅଜାଇ ଘରକୁ ଯିବାଟା। ତାର ଗୋଟେ ଅଲଗା ଲେଭେଲର ହିଁ ଏକ୍ସାଇଟମେଣ୍ଟ ଥିଲା। ଆଉ ସେ ଟାଇମରେ ପଡୁଥିଲା ରଜ। ଛୋଟିଆଟେ ଥିଲି, ରଜର କିଛି ମହତ୍ଵ ବି ଜାଣିନଥିଲି। ବାସ୍, ଗୋଟେ ଏକ୍ସାଇଟମେଣ୍ଟ ଥିଲା, ଦୋଳି ଖେଳିବି। ମୋ ଆଈ ନିଜର ଗୋଟେ ପୁରୁଣା ଲୁଗାକୁ ସିଲିଂରେ ଯୋଉ ଖୁଣ୍ଟି ଗୁଡାକ ଲାଗିଥାଏ, ସେଥିରେ ବାନ୍ଧି ଗୋଟେ ଟେମ୍ପରାରୀ ଦୋଳି ବନେଇ ଦଉଥିଲେ, ହେଲା। ଆଉ ମୋ ଅଜା ମାର୍କେଟରୁ ରଜପାନ ଆଣୁଥିଲେ। ଯେହେତୁ ଗ୍ରୀଷ୍ମ ଛୁଟି ଚାଲିଥିଲା, ମାଉସୀ ମାନେ ବି ଆସିଥିଲେ। ସମସ୍ତେ ମିଶିକି ଅଲଗା ଅଲଗା ପ୍ରକାରର ପିଠାପଣା ବନେଇ ଦଉଥିଲେ। ପିଠାପଣା ଖାଇକି, ଦୋଳି ଝୁଲିକି, ରଜପାନ ଖାଇକି ରଜ ସେଲିବ୍ରେଟ ହଉଥିଲା ପିଲାବେଳେ। ଏବେ ତ ନା ଗ୍ରୀଷ୍ମ ଛୁଟି ଅଛି, ନା ଅଜାଇ ଘରକୁ ଯାଇ ହଉଛି, ନା ରଜ ସେଲିବ୍ରେଟ ହେଇପାରୁଛି। ଭୁବନେଶ୍ୱର, କଟକ ସାଇଡରେ ତ ରଜ ବହୁତ ଭଲସେ ସେଲିବ୍ରେଟ କରନ୍ତି। ମୁଁ ଗୋଟେ ପ୍ଲେସରେ ଅଛି, ଯୋଉଟା କି ଓଡିଶା ଆଉ ଆନ୍ଧ୍ରା ବର୍ଡର, ଯୋଉଠି କି ରଜ ଏତେ ଖାସ ସେଲିବ୍ରେଟ କରନ୍ତିନି। କିନ୍ତୁ ଗୋଟେ ଖୁସି ଲାଗେ, ଲୋକମାନେ ରଜର ମହତ୍ଵ ଜାଣିଛନ୍ତି, ରଜ କଣ ପାଇଁ ସେଲିବ୍ରେଟ କରାଯାଏ ସେଇଟା ଜାଣୁଛନ୍ତି। ଦେଖାଯାଉ, ମେ ବି ନେକ୍ସଟ ଇୟର ମୁଁ ବହୁତ ଭଲସେ ସେଲିବ୍ରେଟ କରିବି। ହ୍ୟାପି ରଜ ସମସ୍ତଙ୍କୁ।